ହ୍ୟାଲୋ ଦୋସ୍ତ, ତ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓରେ ଚାଲ ଦେଖିବା। ତ ଏଇଥରର ବର୍ଷାରେ ମାନେ ନଦୀର ଆଗରୁ ମାନେ ପାଣି ଆସି ନଦୀର ଅବସ୍ଥା କ'ଣ କରିଦେଇଛି, ଦେଖିବା ଏଇ ଭିଡ଼ିଓରେ। ତ ଏଇ ରାସ୍ତାରେ ଟିକେ ଝୁଣ୍ଡି ଅଛି। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଅଲରେଡ଼ି ପହଞ୍ଚି ଆସି ସାରିଲି ନଦୀ ପାଖକୁ। ତ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ବର୍ଷା ଯୋଗୁଁ ନଦୀର ଅବସ୍ଥା କ'ଣ କରିଦେଇଛି। ତ ସାଙ୍ଗମାନେ, ତ ଏଇଟା ହେଉଛି ନଦୀ, ଯାହାକି ମାନେ କ'ଣ କହିବି, ଏଇଠି ଆମର ପାଣି ଆସୁନଥିଲା, କିନ୍ତୁ ବର୍ତ୍ତମାନ ଆସିଛି। ଆଉ ସେପଟେ ବି ଆମର କ'ଣ କହିବି, ଜାଗା ସବୁ ଏମିତି କରିଦେଇଛି। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା। ତ ଏଇଠି ଆମର ଗାଡ଼ା କରିଦେଇଛନ୍ତି। ସେ ଗାଡ଼ା ଟିକେ ସାଙ୍ଗମାନେ, ଏମିତି କିଛି ପାଣି ଆସୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇଠିକୁ ଦେଖିଲି, ତ ପ୍ରାୟ ଆଣ୍ଠୁ ପାଖାପାଖି ବୁଡ଼ା ଅଛି। ତ କ'ଣ କହିବି, ମୋ ପ୍ୟାଣ୍ଟଟା ଭିଜିବ, ସେଥିପାଇଁ ମୁଁ ପଶିଲିନି। ତ ବର୍ତ୍ତମାନ ସନ୍ଧ୍ୟା ସମୟ ବି ଅଛି। ତ ବହୁତ କ'ଣ କହିବି, ଜାଗାଟା ବହୁତ ଖରାପ କରିଦେଇଛି, ଯାହାକି ଏଇ ଜାଗାରେ ଆମର ପାଣି ଆସୁନଥିଲା, ପାଣି ଯାଉଥିଲା। ତ ବର୍ତ୍ତମାନ ଆଜି ପାଣି ଆସୁଛି, ତ କ'ଣ କରିବା? ଆଉ ଦେଖିପାରୁଥିବେ, ସେଇଟା ଯେଉଁ ସେଇଟା ସେଇଠି ଯେଉଁ ସେଇଠି ସେଇଠି ପାଣି ଆସିଛି। ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ଯେଉଁ ପାଣି ଆସିଛି, ସେଇଠୁ ଏଇଠୁ ଏଠିକି ଆସିଛି। ତ ସେଇଟା ଆସୁନଥିଲା, କିନ୍ତୁ ଏଥର ବର୍ଷା ଯୋଗୁରୁ ବହୁତ ସାରା ଜାଗାଟାକୁ ପୁରା ବଦଳେଇ ଦେଇଛି। ତ ସାଙ୍ଗମାନେ, ଏମିତି କିଛି ପାଣି ଆସି ନଦୀର ଅବସ୍ଥା ପୁରା କ'ଣ କରିବି, ଅଲଗା ଅଲଗା କରିଦେଇଛି ଜାଗା। ଯେମିତି ଗୋଟେ ଜାଗାରେ ପାଣି ଯାଉଥିଲା, କିନ୍ତୁ ବର୍ତ୍ତମାନ ତିନି ଚାରି ଜାଗାରେ ପାଣି ଯାଉଛି। ସାଙ୍ଗମାନେ, କ'ଣ କରିବା? ତ ବର୍ଷା ଯୋଗୁରୁ ପୁରା ନଦୀର ଅବସ୍ଥା ଏମିତି। ତ ସାଙ୍ଗମାନେ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ନଦୀର ଦୃଶ୍ୟ ଦେଖେଇଲି। ତ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇ ଜାଗା ଗୁଡ଼ାକୁ ଏତେ ସବୁ କ'ଣ କହିବି, ଆମ ପଟେ ତ ଏମିତି ରାସ୍ତା। ତ ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣାଇବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭାଇକୁ ଟିକେ ସପୋର୍ଟ ଦେବେ।